ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍। ବନ୍ଧୁଗଣ, ଭଗବାନ ଶିବଙ୍କର ଜନ୍ମ ପଛରେ କ'ଣ ରହସ୍ୟ ରହିଛି? ବନ୍ଧୁଗଣ, ଶିବ ପୁରାଣ ଅନୁସାରେ ଶିବଙ୍କୁ ସ୍ୱୟମ୍ଭୁ ବୋଲି କୁହାଯାଇଥାଏ, ଯାହାର ଅର୍ଥାତ୍ ହେଉଛି ଶିବଙ୍କର ଜନ୍ମ ସ୍ୱୟଂ ହିଁ ହୋଇଥିଲା। ତେବେ ଏହି କଥାରୁ ସ୍ପର୍ଶ ହୋଇଥାଏ ଯେ ଭଗବାନ ଶିବଙ୍କର ପିତା କି ମାତା କେହି ନଥିଲେ। ତେବେ ଭଗବାନ ଶିବଙ୍କର ଜନ୍ମ ସହ ଜଡ଼ିତ କିଛି ଶାସ୍ତ୍ର ସମ୍ବନ୍ଧୀୟ କଥା ସମ୍ପର୍କରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଯାଉଛୁ। ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଆପଣ ସମସ୍ତ ରହସ୍ୟମୟୀ କଥା ଜାଣିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେଇ ରହସ୍ୟମୟୀ କଥା ବିଷୟରେ ଜାଣିନେବା। ଭଗବାନ ଶିବଙ୍କର ଜନ୍ମ କେମିତି ହୋଇଥିଲା, ସେଇ ବିଷୟରେ ଜାଣିନେବା। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ସହ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ସମସ୍ତ ଲୋକ ଏହି ବିଷୟରେ ଜାଣିବା ନିହାତି ଆବଶ୍ୟକ। ତେବେ ବିଷ୍ଣୁ ପୁରାଣ ଅନୁଯାୟୀ ଭଗବାନ ନାରାୟଣଙ୍କ ମଥାରୁ ବାହାରୁଥିବା ପ୍ରଚଣ୍ଡ ତେଜ କାରଣରୁ ଭଗବାନ ଶିବଙ୍କର ଜନ୍ମ ହୋଇଥିଲା। ଏଥିସହ ଭଗବାନ ନାରାୟଣଙ୍କର ନାଭିରୁ ବାହାରୁଥିବା ତେଜରୁ ଭଗବାନ ବ୍ରହ୍ମାଙ୍କ ଜନ୍ମ ହୋଇଥିଲା। ତେବେ ଅପରପକ୍ଷରେ ଶିବ ପୁରାଣ ଲେଖା ଅନୁଯାୟୀ ଭଗବାନ ନାରାୟଣଙ୍କ ଜନ୍ମ ଏପରି କିଛି ଭାବେ ହୋଇଥିଲା। ଭଗବାନ ଶିବ ଥରେ ନିଜ ଆଣ୍ଠୁ ଘଷୁଥିବା ସମୟରେ ତାଙ୍କ ଆଣ୍ଠୁରୁ ବାହାରୁଥିବା ମଳିରୁ ଭଗବାନ ବିଷ୍ଣୁଙ୍କର ଜନ୍ମ ହୋଇଥିଲା। ତେବେ ଏହି ଦୁଇଟି ପୁରାଣକୁ ଛାଡ଼ି ଅନ୍ୟ ଶାସ୍ତ୍ର ଲେଖା ଅନୁସାରେ ଯଦି ପ୍ରଭୁ ଶିବଙ୍କର ଜନ୍ମ ବିଷୟରେ କହିବାକୁ ଯିବା, ଥରେ ଯେତେବେଳେ ଭଗବାନ ନାରାୟଣ ଓ ବ୍ରହ୍ମାଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା, ସେଥିସହ ଝଗଡ଼ା ଲାଗିବାର କାରଣ ଏହା ଥିଲା ଯେ ଏହି ସଂସାରର ସବୁଠାରୁ ମହାନ ସର୍ବଶ୍ରେଷ୍ଠ କିଏ ଅଟେ। ସେହି ସମୟରେ ଭଗବାନ ଶିବ ଏକ ଜ୍ୱଳନ୍ତା ସ୍ତମ୍ଭ ରୂପେ ପ୍ରକଟ ହୋଇ ସେମାନଙ୍କ ମଝିରେ ଆସିଥିଲେ। ସେହି ସ୍ତମ୍ଭରୁ ଏଭଳି କଥା ଶୂନ୍ୟରୁ ବାହାରିଥିଲା, ସେ ଯିଏ ଏହି ସ୍ତମ୍ଭର ଶେଷ ପର୍ଯ୍ୟନ୍ତ ପହଞ୍ଚିଯିବ, ତାଙ୍କୁ ହିଁ ଏହି ସଂସାରର ସର୍ବଶ୍ରେଷ୍ଠ ବୋଲି ବିବେଚନା କରାଯିବ। ତେବେ ଏହା ଶୁଣିବା ପରେ ସଙ୍ଗେ ସଙ୍ଗେ ବ୍ରହ୍ମା ଏକ ପକ୍ଷୀ ରୂପେ ସ୍ତମ୍ଭର ଉପର ଭାଗକୁ ଯିବାକୁ ଲାଗିଥିବା ବେଳେ ଭଗବାନ ନାରାୟଣ ବରାହ ରୂପ ନେଇ ସ୍ତମ୍ଭର ଶେଷ ଭାଗ ଖୋଜିବାରେ ଲାଗିଲେ। ବହୁ ସମୟ ଖୋଜିବା ପରେ ମଧ୍ୟ ଉଭୟ ଭଗବାନ କେହି ମଧ୍ୟ ସେହି ସ୍ତମ୍ଭର ଶେଷ କି ମୂଳ ଖୋଜି ପାରିନଥିଲେ। ତାହାପରେ ସେଠାରେ ହଠାତ୍ ଭଗବାନ ଶିବ ନିଜ ପ୍ରକୃତ ରୂପରେ ଆସି ପ୍ରକଟ ହୋଇଥିଲେ। ତାହାପରେ ଭଗବାନ ନାରାୟଣ ଓ ବ୍ରହ୍ମା ଜାଣିପାରିଥିଲେ ଯେ ଭଗବାନ ମହାଦେବ ହିଁ ହେଉଛନ୍ତି ଏହି ସଂସାରର ସବୁଠାରୁ ସର୍ବଶ୍ରେଷ୍ଠ। ତେବେ ଏହି କଥାରୁ ଜଣାପଡ଼େ ଯେ ପ୍ରଭୁ ଶିବଙ୍କର ନା ଜନ୍ମ ଅଛି ନା ଅନ୍ତ ଅଛି, ସେଥିପାଇଁ ତାଙ୍କୁ ସ୍ୱୟମ୍ଭୁ ବୋଲି କୁହାଯାଇଥାଏ। ତେବେ ପ୍ରଭୁ ଶିବଙ୍କର ଜନ୍ମକୁ ନେଇ ଅନେକ ଗ୍ରନ୍ଥରେ ଅନେକ ପ୍ରକାରର ମତ ପ୍ରଚଳିତ ହୋଇଅଛି। ଆଶା କରୁଛୁ ଆପଣମାନଙ୍କୁ ଯାହା ମୁଁ ଭିଡ଼ିଓ ମାଧ୍ୟମରେ କହିଲି, ସେସବୁ ଆପଣମାନେ ଠିକ୍ ଭାବରେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣମାନେ ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍।